नमस्कार अर्गस अपडेट सहित म पूर्व बुलेटिन आरंभ बड़ खबर सहित देशले कोरोना विरोधी लडै भित्र छोट पिलाइ खुबीघ्र शुवाक मिल्यो भल खबर दुई रु अठ वर्ष पिलाइ कोभाक्सिन र द्वितीय तृतीय पर्याय क् क्लिन ट्रायल अनुमति मिलेर जा सूचना आइस्रा ड्रग स्टान्डाड कन्ट्रोल अर्गानजेसन अनुमति प्रदान गरिन्छ सब्जेक्ट एक्सपर्ट कमिटी बा एससिसि पिलाइ भारत बायोटेक रो र 19 टीका टीकापो सुपारिस करथिला दुई वर्ष रु अठर वर्ष पिलाप ट्रायल गरेको दिल्ली घटनार पाटनार एम्स नागपुर स्थित मेडिट्रिना मेडिकल साइन्स इन्स्टिच्युट समेत देशर र अन्य स्थानले ट्राएल गरियो ନଜର ପକାଇବା ଏକ ବଡ଼ ଖବର ଉପରେ ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ ରାଜ୍ୟ ଉପରେ ନାହିଁ ପ୍ରଭାବ ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ଚଉଦ ତାରିଖ ସକାଳେ ଦକ୍ଷିଣ ପୂର୍ବ ଆରବିଆନ୍ ସମୁଦ୍ରରେ ସୃଷ୍ଟି ହୋଇପାରେ ଲଘୁଚାପ ପନ୍ଦର ତାରିଖ ବେଳକୁ ଲକ୍ଷାଧୀପ ଅଞ୍ଚଳରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେଇପାରେ ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ ଓ ମଧ୍ୟ ଆରବିଆନ୍ ସାଗର ଆଡ଼କୁ ଗତି କରିବ ବଡ଼ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ଆଶଙ୍କା ଟଳିଛି ଟଳିଛି ଓଡ଼ିଶା ଉପରୁ ପାଣିପାଗ ଉମାଶଙ୍କର ଜାଣିବାକୁ ଚାହୁଁଛି ଯେ ବାତ୍ୟାର ରୂପରେଖ ବର୍ତ୍ତମାନ କଣ ରହିଛି ଏବଂ ଏ ନେଇ ଅପଡେଟ କଣ ଆପଣଙ୍କ ପାଖରେ ଦେଖନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ଯୋଉ ଆମର ତଥ୍ୟ ଯାହା ଥିଲା ତାକୁ ବିଶ୍ଳେଷଣ କରିବା ପରେ ଜଣାପଡୁଛି ଗୋଟେ ଲଘୁଚାପ କ୍ଷେତ୍ର ଆପଣଙ୍କର দক্ষিণ পূৰ্ব আৰৱ সাগৰৰে চৌদ তাৰিখ সকাালয়ে সৃষ্টি হোৱাৰ সম্ভাৱনা ৰচি এই যি লঘুচাপেত সৃষ্টি হবাৰ সম্ভাৱনা ৰবৰ্তী সময় লক্ষাধীপ অঞ্চল তথা তাৰ আখ পাখ যি দক্ষিণ পূৰ্ব তথা পূৰ্ব কেন্দ্ৰীয় আৰৱ সাগৰৰে পোন্ধৰ মেকু গোটেই অৱপাত বা ডিপ্ৰেছ হবাৰ সম্ভাৱনা ৰ এই অৱপাত ধীৰে ধীৰে কণ হব না উত্তৰ উত্তৰ পশ্চিম দিগৰে গতি কৰাৰ সম্ভাৱনা ৰচি যা পৱৰ্তী সময়ৰ আনীভূত হব ଏବଂ ସାମୁଦ୍ରିକ ଝଡ଼ ବା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି ଯେଉଁଟାକି ଷୋହଳ ତାରିଖ ବେଳକୁ ଏବଂ ତାହା ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁସ୍ଲି ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ମଧ୍ୟ ଆମର ରହୁଛି ଯେ ସୂଚନା ଏହା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ବାତ୍ୟାର ରୂପ ନେବାର ସମ୍ଭାବନା ମଧ୍ୟ ରହୁଛି ଓଡ଼ିଶା ଉପରେ ଆଦୌ ବିପଦ ନାହିଁ ଆଦୌ ଇଫେକ୍ଟ ପଡ଼ିବନି ଓଡ଼ିଶା ଉପରେ দেখোন যেতিয়া আমাৰ যি ৰ উত্তৰ ভাৰত মহি আপোনাৰ বংগোপসাগৰ আৰু দুইটি পাৰ্ক তেতিয়া আপোনাৰ এই যে অঞ্চলৰ বা সৃষ্টি হৈ থাকে সাধাৰণতে ভাৱে বা কম হুই ন আপোনাৰ দুইশ ৰো তিনিশ কিলোমিটাৰ পৰ্যন্ত ইয়াৰ পৰিধি মধ্য পাখা পাখি অঞ্চলটো প্ৰভাৱিত কৰি থাকে দেখি আপোনালোকৰ এই যে ৰ আপোনাৰ আৰব সাগৰ ওড়িশা ঠাই বহুত দূৰৰ ৰ যোনাকে আপোনাৰ ପାଖାପାଖି ହଜାର କିଲୋମିଟର ଉପରେ ରହୁଛି ତେଣୁଙ୍କର ଯୋଉଟା କହୁଥିଲି ଆପଣଙ୍କର ଦୁଇଶହ ତିନିଶହ ପରିଧି ମଧ୍ୟରେ ଏହା ବାତ୍ୟାର ମୁଖ୍ୟତଃ ପ୍ରଭାବ ପକାଇଥିବା ଅଞ୍ଚଳକୁ କିନ୍ତୁ ଓଡ଼ିଶା ଠାରୁ ପାଖାପାଖି ହଜାର କିଲୋମିଟର ଉପରେ ରହିବାର ସମ୍ଭାବନା ଥିବାରୁ ତେଣୁ ଏହାର କୌଣସି ପ୍ରକାର ପ୍ରଭାବ ଓଡ଼ିଶା ଉପରେ ରହିବାର ନାହିଁ ଓକେ ବହୁତ ବହୁତ ଧନ୍ୟବାଦ ଉମାଶଙ୍କର ଦାସ ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୂଚନା ମଧ୍ୟ ଦେଉଥିଲେ ଯେ ଓଡ଼ିଶା ଉପରେ ନାହିଁ ବାତ୍ୟାର ବିପଦ ରାଜ୍ୟ ଉପରେ ପ୍ରଭାବ ନାହିଁ ବୋଲି ଯାହା ଉମାଶଙ୍କର ଦାସ କହୁଛନ୍ତି ଯେହେତୁ ବାତ୍ୟାଟି ଓଡ଼ିଶା ଉପକୂଳଠାରୁ ପାଞ୍ଚଶହ କିଲୋମିଟର ଦୂରରେ ଘନୀଭୂତ ହେଉଛି ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଚଉଦ ତାରିଖ ସକାଳେ ଦକ୍ଷିଣ ପୂର୍ବ ଆରବିଆନ୍ ସମୁଦ୍ରରେ ସୃଷ୍ଟି ହୋଇପାରେ ଲଘୁଚାପ ଆଉ ପନ୍ଦର ତାରିଖ ବେଳକୁ ଲାକ୍ଷାଧୀପ ଅଞ୍ଚଳରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ର ରୂପ ନେଇପାରେ किंतु जेहेतु ओडिशा उपकूल रे यारा दुरता 500 किलोमीटर अधिक क तेनु ओडिशा आपरे बात्यार सामान्यतम प्रभाव पडिवो नहीं बोली उमा शंकर दास पाणीपाग विशेषज्ञ अधिक सूचना दैचेंती बदलिले भुवनेश्वर महानगर निगम कमिश्नर संजय सिंह को मिललाएमसी कमिश्नर दायित्व से पूर्व सूचना और लोक संपर्क विभाग सचिव भावे कार्य कर सतानबे ब्यादर आईएस संजय सिंह वर्तमान वैषयिक शिक्षा और दक्षता विकास विभाग सचिव थी संजय सिंह को बीएमसी कमिश्नर सह बीडीए उपाध्यक्ष भाव अतिरिक्त दायित्व दिखाई है स्मार्ट सिटी सीओ से अतिरिक्त दायित्व तुलाइबे बीएमसी कमिश्नर थी प्रेमचंद्र चौधरी को जीए विभाग ओएस डि दायित्व दिइस वरिष्ठ आइएस हेमंत शर्मा को वैषयिक शिक्षा दक्षता विकास विभाग मिली अतिरिक्त दायित्व विष्णुपद को सूचना लोक लोकसम्पर्क विभाग र अतिरिक्त दायित्व दिएछ कृष्ण कुमार को इडको सीएमडी भाइ अतिरिक्त दायित्व मिले ଭାରତୀୟ ଟିକାକୁ ନେଇ କଂଗ୍ରେସର ରାଜନୀତି ପ୍ରସଙ୍ଗରେ ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାମାରୀ ସଙ୍କଟରେ କଂଗ୍ରେସର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ଦଳ ଅପରିପକ୍ୱତାର ପରିଚୟ ଦେଉଛି ବୋଲି କହିଛନ୍ତି ଅପରାଜିତା ସେମାନଙ୍କ ଭିତରେ ସମନ୍ୱୟର ଅଭାବ ଏଭଳି ବିପତ୍ତି ସମୟରେ ଦଳ ଯେଉଁଠି କେନ୍ଦ୍ର ଓ ରାଜ୍ୟକୁ ସହଯୋଗ କରିବା କଥା ସେଠାରେ କଂଗ୍ରେସ ପାର୍ଟିର ଏଭଳି ଆଚରଣ ବହୁତ ଦୁଃଖ ଦେଉଛେ ଗତକାଲି ଜେପି ନଡ୍ଡା ସୋନିଆ ଗାନ୍ଧିଙ୍କୁ ଏ ନେଇ ଚିଠି ଲେଖିଥିଲେ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ଭାରତରେ ଚାଲିଛି युद्धकालीन भितिले आम वैज्ञानिक चिकित्सक प्रशासक मिसि दुईटी भ्याक्सिन आनि कङ्ग्रेस आम वैज्ञानिक चिकित्सक प्रति असम्मान प्रदर्शन गरिछुली अपराजिता षडङी कांग्रेस पार्टी रो व्यवहार अत्यंत निंदनीय रो अत्यन्त निन्दनीय अपरिपक्वतार परिचयकै समन्वय रो अभाव बहुत दुख दूँ व्यवहार यही समय कर्तव्य दायित्व थिला जे गोटे दायित्वपूर्ण विपक्ष हिसाब से भूमिका निर्वाह थान्ते केंद्र सरकार को समस्त राज्य सरकार को सहयोग बहुत है कि होमर आदरणीय अध्यक्ष श्री जेपी नड्डा जी श्रीमती सोनिया जी को गत काली 11 तारीख गोटे चिट्ठी लिखी चुन्ते। से चिट्ठी रे से तांगरो दुखो प्रकाश करी चुन्ते। कांग्रेस रो भूमिका को नेकी कि आम समस्त जे दुख अच्छी ताकु व्यक्त करी चुन्ते। भारतीय जनता पार्टी रो जातीय अध्यक्ष आदरणीय श्री जेपी नड्डा जी

ସେହିପରି ଗତ ଚବିଶ ଘଣ୍ଟା ଭିତରେ ମହାମାରୀ ନେଇଛି ସତର ଜଣଙ୍କ ଜୀବନ ଗତକାଲି ଗୋଟିଏ ଦିନରେ ଅଣଚାଶ ହଜାର ଶହେ ଏକାନବେ ନମୁନା ପରୀକ୍ଷଣ କରାଯାଇଥିଲା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ ସଂଖ୍ୟା ଅଠାନବେ ହଜାର ଦୁଇଶହ ତିରିଶ ରହିଛି ଏପ୍ରିଲ ମାସରେ ରାଜ୍ୟରେ ମୋଟ ଏକ ଲକ୍ଷ ତେର ହଜାର ପାଞ୍ଚଶହ ଏକାନବେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶହେ ଅଠର ଜଣଙ୍କ ମୁଣ୍ଡ ନେଇଥିଲା ମହାମାରୀ ମାତ୍ର ମେ ମାସରେ ଏଗାର ଦିନ ମଧ୍ୟରେ ରାଜ୍ୟରେ ଏକ ଲକ୍ଷ ଏଗାର ହଜାର ଏକଚାଳିଶ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶହେ ଅଠସ୍ତରୀ ଜଣଙ୍କର ମୃତ୍ୟୁ ହୋଇସାରିଲାଣି बीएमसी पक्षर आज ड्राइव इन टेस्टिंग आरंभ हो शहीद नगर भवानी मल रे आरंभ हो आंटीजेन और आर टी पीसीआर टेस्ट भिड़ को एडाईपद सका आठटा तीस दिन बारटा तीस पर्यटन उभय आंटेन और आर टी पीसीआर टेस्ट हो कही भी एठाक नमूना पारे आज प्रेमचंद्र चौधरी भवानी मल रे पहुंची टेस्टिंग किप चली देखी आगू को अगर जगार्भ हो पक्ष सूचना दीजिए जमी आम ड्राइव इन टेस्टिंग वैक्सीनेशन आरम्भ करूँ सेम पैटर्न आज आम गोटे पायलट आरम्भ करूँ ड्राइव इन टेस्टिंग सो टिल नाउ बहुत स्मूथली चलू पाखापाखि फोर्टी लोक मर्निंग रु ये आर टीपीसीआर टेस्ट कराई सो so, एटी दुईटा सुविधा अच्छी आर टीपीसीआर एंड रैपिड एंटीजन दुईटा सुविधा अच्छी सो होपफुल लोको युविधा हाँ बिकज टेट्टई मैक्सीम टाइम्रे आमर सीमटमेटिक लोक आसती

ଆଠଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଜାମ୍ମୁ କାଶ୍ମୀର ଉତ୍ତରାଖଣ୍ଡ ହରିୟାଣା ପଞ୍ଜାବ ବିହାର ଝାଡ଼ଖଣ୍ଡ ଓଡ଼ିଶା ଏବଂ ତେଲେଙ୍ଗାନା ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହେବେ କରୋନା ଭ୍ୟାକ୍ସିନ୍ ସହ ଅନେକ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ଏହିସବୁ ରାଜ୍ୟରେ ଟିକାକରଣ କିପରି ଠିକ୍ ଭାବେ ଚାଲିପାରିବ ସେ ନେଇ ଆଲୋଚନା କରାଯିବ ଦେଶରେ ଅଠର ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ହେଲେ ଏବେବି ଅନେକ ରାଜ୍ୟରେ ଏହି ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ করোনা সঙ্কট ভিতরে ট্রাককু ফের ভারতের অর্থনীতি দুই হাজার বাইশে ভারত হব বিশ্বর দ্রুত অভিদ্ধিশীল প্রমুখ অর্থনীতি এনে পূর্বানুমান করছে মিলিত জাতিসংঘ জাতিসংঘ কুই হাজার বাইশের ভারতীয় অর্থনীতি দশ দশমিক এক প্রত বৃদ্ধি পাইব। যা জানুয়ারীরা পাঁচ দশমিক নশত অভিদ্ধিঠু পূর্বানুমান ঠিক দ্বিগুণ হব দ্রুত অভিদ্ধি চীন ঠার আগে রহব ভারত ଦୁଇ ହଜାର କୋଡ଼ିଏରେ ଛଅ ଦଶମିକ ଆଠ ପ୍ରତିଶତ ହ୍ରାସ ହେବା ପରେ ଦୁଇହଜାର ଏକୋଇଶ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ସାତ ଦଶମିକ ପାଞ୍ଚ ପ୍ରତିଶତ ରହିବ ତେବେ ଜୁନ୍ ଶେଷ ମଧ୍ୟରେ କରୋନାର ଦ୍ୱିତୀୟ ଲହର କମିଥିଲେ ଏହା ଭାରତ ପାଇଁ ଏକ ବଡ଼ ସଫଳତା ହେବ କାରଣ କରୋନା ଉପରେ ମଧ୍ୟ ନିର୍ଭର କରୁଛି ଭାରତର ଅଭିବୃଦ୍ଧି ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ମଧ୍ୟରେ ସଂଘର୍ଷ ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ସଂଘର୍ଷ ହୋଇଛି ଇସ୍ରାଏଲ୍ ଉପରେ ପ୍ରତିଶୋଧ ପରାୟଣ ହୋଇ ରକେଟ୍ ଆକ୍ରମଣ କରାଯାଇଛି ଦୁଇ ଦେଶ ମଧ୍ୟରେ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଇଛେ ଏହି ରକେଟ୍ ଆକ୍ରମଣରେ ଜଣେ ଭାରତୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି ମହିଳାଙ୍କ ନାଁ ସୌମ୍ୟା ସନ୍ତୋଷ ବୋଲି ଜଣାପଡ଼ିଛି ସେ ଗତ ସାତ ବର୍ଷ ଧରି ଇସ୍ରାଏଲ୍ରେ ରହୁଥିଲେ ଏଥିରେ ତାଙ୍କର ଜଣେ ଅଶୀ ବର୍ଷୀୟ ବ୍ୟକ୍ତି ଆହତ ହୋଇଛନ୍ତି ବତିଶ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଶହେ ବାଉନରୁ ଅଧିକ ଆହତ ହୋଇଛନ୍ତି ଗାଜାର ଆତଙ୍କବାଦୀ ସମୂହ ଗତକାଲି ସନ୍ଧ୍ୟା ପରଠୁ ଆକ୍ରମଣ କରୁଛନ୍ତି ଇସ୍ରାଏଲର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପାଖାପାଖି ଶହେ ତିରିଶଟି ରକେଟ୍ ମାଡ଼ କରାଯାଇଛି শেষে অটকিলা অমানিয়া সকর্পিও আন্ধ্রপ্রদেশ ওড়শা ও ছতিশগড় সুরক্ষা বলয় ভেদ ও সাতটি ব্যারিকেড ভাঙ্গি পরে গাড়ি ড্রাইভরুক গুড় কলা সিআরপিএফ ছতিশগড়ে অটকিলা স্কর্পিও এক অমানিয়া স্কর্পিও ছশগড় কোণ্টাঠে অটকাই সিআরপিএফ জবান এই গাড়ি চলাউলে মহারাষ্ট্র অমরাবতী জেলার সুলতানপুর বা হনুমান মোহিত যুবক জনক আন্ধ্রপ্রদেশ চিন্তু শহর স্কর্পিও গাড়ি ওড়শা বাহারিলে মোটু সীমান্ত চেকপোষ্টে পুলিশ গাড়ি অটকাইব গাড় চালক চেকপোষ্ট ভাঙ্গি দ্রুতগতিতে চম্পট মারিছিল এম ভি সেভেটি ও পড়িয়া থানা পুলিশ গাড়ি অটকাইবার বিফল হয়ে পরে গাড়িটি ছতিশগড় সীমান্তে ব্যারিকেড ভাঙ্গি দোর্ণা পাল এরোবো এবং ইঞ্জারাম পুলিশ ককমা দিয়েছিল কোণ্টা নিকটে সিআরপিএফ যবান গুড়ের আহত হওয়া পরে তাকে গিরফ করা চিকিৎসা পাই জগদলপুর পঠা যাইছে হলে চালক জনক কী এপরে দ্রুতগতিতে গাড়ি চলাও তা না ছশগড় এই ঘটনার তদন্ত আরম্ভ করেছে ଅଦିନିଆ ବର୍ଷାରେ ଭିଜିଲା ଚାଷୀଙ୍କ ଧାନ ସମ୍ବଲପୁର ଜିଲ୍ଲା ତାଳ ମାର୍କେଟ ୟାର୍ଡ଼ ଅଧୀନସ୍ଥ ବିଭିନ୍ନ ଗାଁରେ ଧାନ ବିକ୍ରି ପାଇଁ ଚାଷୀ ଧାନ କାଟିସାରିଥିଲେ ହେଲେ ଗତକାଲି ଅଦିନିଆ ବର୍ଷା ଯୋଗୁଁ ଜମିରେ ପାଣି ଜମି ରହିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି ଏଭଳିକୁ ଅନେକ ଚାଷୀ ଧାନ ବିକ୍ରି କରିବା ପାଇଁ ଖୋଳାରେ ରଖିଥିଲେ ହେଲେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଧାନ ଭିଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି সেভাবে রবি ঋতু ধান বিক্রি করা মার্কেট ইার্ড খোলিমধ্যী ট নি সে ধান বিক্রি কৰি পারি না এভই স্থিতরে বর্ষা যোগ খড়ে ধান ভিজি নষ্ট হয়ে অভিযোগ করছেন চাষী আগে আজি তো সকাল হঠাৎ অদিনা বর্ষা আবন দুইটা বেশি করে তার মানে ধান রেডি করার খোলা নছে পাল ফাল সব উড়াইছে পবন আও সেই ধান মান প্ৰায় ভিজি যায় আৰু পাখৰে আজি বৰ্তমান যেন চাছৰ ধান হৈ বৰ্তমান টোকন বি নাই এটা আছে অচানক অদিনীয়া বৰষা হলা বেলেগ দুই ৰো অঘণ্টা পান বৰ্ষা হৈছি তাৰপিছত চাছি এতিয়া ধোকা বিৰপাল খাপিছিলে বিৰিপাল মান সেই ধান প্ৰায় ভিজিছে আৰু চাছী পাখে ধান ৰেডি হলান কিন্তু টোকান নাই ন ପୋଖରୀ ନବୀକରଣକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମୁହାଁମୁହିଁ ଦଶରୁ ଅଧିକ ହାତ ପୁରୀ ପିପିଲି ବ୍ଲକ କଣ୍ଟି ଗ୍ରାମ ପଞ୍ଚାୟତରେ ପୋଖରୀ ନବୀକରଣ କାର୍ଯ୍ୟକୁ ନେଇ ଗୋଷ୍ଠୀ ସଂଘର୍ଷ କଣ୍ଟି ପଞ୍ଚାୟତର ପାତ୍ର ସାହି ଗାଁ ପୋଖରୀ ନବୀକରଣ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତହାତ ହେବା ଯୋଗୁଁ उभय पक्ष र दस रु अधिक व्यक्ति आहत हुन्छ पञ्चायत र पत्रसाही शखुवा पोखरीको मडेल् पोखरी स्थानीय प्रशासन पक्ष निष्पत्ति हुने निम्नमा आटी गोष्ठी विरोध निर्माण कार्यर फटो उठाइले जहाँको पोखरी कर्जा गोष्ठी र ले विरोध गरि उभय गोष्ठी मध्ये संघर्ष हुन्छ उभय गोष्ठी पक्षर पिपिली थान लिखित अभियोग बेले जन अटक सूचना मिले ସେଭଳି ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଲିସ୍ ମୁତୟନ କରାଯାଇଛି କୂଅରୁ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର ଗଞ୍ଜାମ ବେଲଗୁଣ୍ଠା ଥାନା ଅନ୍ତର୍ଗତ ମାଟିଆସେଇ ଗ୍ରାମରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି ସଞ୍ଜୟ ପ୍ରଧାନ ନାମକ ଜଣେ ଯୁବକ ଘର ବାଡ଼ିପଟ ଏକ ପଥର କୂଅରେ ଗଳି ପଡ଼ିଥିଲେ ଖବର ପାଇ ବେଲଗୁଣ୍ଠା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ ଯୁବକ ଜଣକ ଦୀର୍ଘ ସମୟ ଧରି ପାଣି ଭିତରେ ରହିଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ ନିଆଁ ଜଳାଇ ସେକିବା ପରେ ସେ ସ୍ବାଭାବିକ ଅବସ୍ଥାକୁ ଫେରିଥିଲେ ତ ଚିତ୍ର ଯାହା ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର ଆସି ପହଞ୍ଚୁଛି ଗଞ୍ଜାମରୁ କୂଅ ଭିତରୁ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଗଞ୍ଜାମ ବେଲଗୁଣ୍ଟା ଥାନା ଅନ୍ତର୍ଗତ ମାଟିଆସେଇ ଗ୍ରାମର ଏ ଘଟଣା ଯେ ବାରିପଟେ ଥିବା ନିଜ କୂଅରେ ଖସି ପଡ଼ିଥିଲେ ଜଣେ ଯୁବକ ଦୀର୍ଘ ସମୟ ଧରି ସେ ପାଣି ଭିତରେ ରହିବା ପରେ ଅସୁସ୍ଥ ହୋଇପଡ଼ିଥିଲେ ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରୁ ଯୁବକଙ୍କୁ କୂଅରୁ ଉଦ୍ଧାର କରିଛି

खबर पाई ऑग्नेस्तों बाहरी कर्मचारी घटनात्मक पहुंची थी लें एवं जुबाकं को उधार करी थी जुबाक को जनक का दिलगह समेत रही जहतु पड़ी रही थी, थी स्वास्थ्य अवस्था के उठना किंतु आपनात्य घटित किंतु न्याय जलाई से की से स्वाभाविक अवस्था को फेरी थी लें समझ रही थी, थी। बुलेटिंग केट्र